ନମସ୍କାର। ଆସନ୍ତା 9 ତାରିଖ ଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲିଙ୍କୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଖବର। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ କୋହଲିଙ୍କର ଫୋନ୍ ଚୋରି ହୋଇଯାଇଛି। ଗୋଟିଏ ପଟେ ଅଷ୍ଟ୍ରେଲିଆ ବିପକ୍ଷରେ କଡ଼ା ମୁକାବିଲା ପାଇଁ ଘରୋଇ ଦଳ ପ୍ରସ୍ତୁତ ହୋଇଥିବା ବେଳେ ଏହି ସମୟରେ କୋହଲିଙ୍କ ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏ ନେଇ କୋହଲି ଟ୍ୱିଟ୍ କରି ଲେଖିଛନ୍ତି, "ଆପଣ ଯଦି ନୂଆ ଫୋନ୍କୁ ଖୋଲିବା ପୂର୍ବରୁ ହଜାଇ ଦେବେ, ତେବେ ଏହା ବହୁତ ଦୁଃଖ ଦେଇଥାଏ। କେହି ଏହାକୁ ଦେଖିଛନ୍ତି କି?" ତେବେ କୋହଲିଙ୍କ ଏହି ଫୋନ୍ ହଜିବା ଘଟଣାକୁ ଅଧିକାଂଶ ୟୁଜର୍ସ ବିଜ୍ଞାପନ ପରି ଗ୍ରହଣ କରିଛନ୍ତି। କିଛି ୟୁଜର୍ସଙ୍କୁ ଏ ନେଇ ମଜାଳିଆ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ, ଯଦିଓ ଆପଣଙ୍କ ଫୋନ୍ ହଜିଯାଇଛି, ତେବେ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୁଲାଇ କରିବା ଜମାରୁ ଭୁଲନ୍ତୁ ନାହିଁ।" ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଗୋଟିଏ ନୂଆ ଫୋନ୍ କିଣି ନିଅନ୍ତୁ। ଆପଣଙ୍କ ପାଖରେ କ'ଣ ଅର୍ଥର ଅଭାବ ରହିଛି?" ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।